ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛି ନା? ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଏ ଯେଉଁ ଗଞ୍ଜାମରେ ରିସେଣ୍ଟ ଯେଉଁ ଭିଡ଼ିଓଟା ହେଇଛି, ସାଙ୍ଗମାନେ ସମସ୍ତେ ଜାଣିଛନ୍ତି, ମାନେ ପୁରା ଗଞ୍ଜାମ ପୁରା ଜାଣିଛି। ତ ସାଙ୍ଗମାନେ, ଗୋଟେ ମା ଆଗରେ, ମାନେ ଗୋଟେ ଝିଅ ଆଗରେ ଗୋଟେ ମାଆକୁ ମାରାଯାଇଛି। ତ ସାଙ୍ଗମାନେ, ଭାବ। ଆଉ ଏ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ ଆଉ ସମସ୍ତଙ୍କୁ ସେୟାର କରିବ। ହେଲା ଲାଷ୍ଟ। ଗଞ୍ଜାମ ହିଞ୍ଜିଳି ଥାନା ଅନ୍ତର୍ଗତ ଖିରିଡା ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ନ୍ୟାୟ ପାଇଁ ଧାରଣାରେ ବସିଥିବା ଗର୍ଭବତୀ ପ୍ରେମିକାକୁ ହତ୍ୟା କଲା ପ୍ରେମିକର ଭାଇ। ହତ୍ୟାର ଶିକାର ହୋଇଥିବା ପ୍ରେମିକା 21 ବର୍ଷୀୟା ପୂଜା ସ୍ୱାଇଁ। ସେ ନିଜ ପ୍ରେମିକ ଘର ସମ୍ମୁଖରେ 3 ବର୍ଷର ଝିଅକୁ ଧରି ଧାରଣାରେ ବସିଥିଲେ। ନିଜେ ମଧ୍ୟ ଗର୍ଭବତୀ ଥିଲେ। 3 ବର୍ଷର ଝିଅ ଆଗରେ ମାକୁ ହାଣି ହତ୍ୟା କରାଯାଇଛି। ମାର ମୃତ ଶରୀର ପାଖରେ ବସି କାନ୍ଦୁଛି 3 ବର୍ଷର ଝିଅ। ମାଧ୍ୟମ ଆଗରେ ମହିଳା ଜଣକ କହୁଥିଲେ, ମୋ ସ୍ୱାମୀ ନ ଆସିବା ପର୍ଯ୍ୟନ୍ତ ମୁଁ ଧାରଣାରୁ ଉଠିବିନି। ପ୍ରଥମେ ତାଙ୍କ କଥା ଶୁଣନ୍ତୁ, ପରେ ଆମେ ଆପଣଙ୍କୁ ପୁରା ଘଟଣା ସମ୍ପର୍କରେ କହିବୁ। ପୁଅଟା ଭଲ। ତାଙ୍କ ଫ୍ୟାମିଲି କାହାକୁ ଗୋଟେ ଜଣେଇଥିଲା, ମୋତେ ରଖିଛି କି ମୋ ଭାଇ କି କ'ଣ ହେଲେ ହେଲେ ମୋ ପିଲାଟା ଜଣେଇଥିଲେ, ଜଣେଇଥିଲା। ଏବେ ଯେଉଁ ଗର୍ଭବତୀ ଅଛି, ତାଙ୍କେ ସବୁ ଜାଣିଲେ। ଗର୍ଭବତୀ ତା ମା ଜାଣିଲେ, ପୁଅ ପିଲା ମା ସବୁ ଜାଣିଛନ୍ତି। ହେଲେ ମୋ ସହିତ କଥା ହେବ ତାଙ୍କ ଫ୍ୟାମିଲି। ମା, ଆପଣଙ୍କ କେତେଟା ପୁଅ ଝିଅ କ'ଣ ସବୁ? ମୋର ଗୋଟେ ଝିଅଟେ ଅଛି। ଏବେ 3 ବର୍ଷ ହେବେ ହେବ। ଏବେ ମୁଁ ଗର୍ଭବତୀ 4 ମାସ ଅଛି। ଶୁଣିଲେ ତ, ଇଏ ଥିଲା ତାଙ୍କର ଶେଷ କଥା। କିଛି ସମୟ ପୂର୍ବରୁ ଜୀବିତ ଥିବା ମହିଳାଙ୍କୁ ହାଣିକି ମାରିଦେଲା ପ୍ରେମିକର ବଡ଼ ଭାଇ। କୋଳରେ 3 ବର୍ଷର ଝିଅ ଆଉ ପୁଣି ପେଟରେ ବଢୁଥିଲା 4 ମାସର ପିଲା। ଗଞ୍ଜାମ ଛତ୍ରପୁର ଅଗସ୍ତି ନୂଆଗାଁର 21 ବର୍ଷୀୟ ପୂଜା ସ୍ୱାଇଁଙ୍କୁ ବିବାହ କରିଥିଲେ ହିଞ୍ଜିଳି ଖରିଡ଼ା ଗାଁର 23 ବର୍ଷୀୟ ଚିଣ୍ଟୁ ଗୌଡ଼। 3 ବର୍ଷ ତଳେ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରୁ ଉଭୟଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।